शिळा किलो केତେ ଭଲ ଶିଳାଟା ଦୁଇଟା କେଜି କଲ ଲୁଣ କମ୍ ଆଉ ଗଗୁଆ ଗଗୁଆ 100 କେଜି ଆଜ୍ଞା ଆଉ ଇଏ ପତ୍ରୀ କେତେ ସିଏ ହେଇନି ନା ଆଉ ମିଳୁଛି ନା ପତ୍ରୀ କେତେ এটা পত্রি নেই রে পত্রি ভালো পত্রি কিনা কিনা ଶିଳା ଏଇଟା ଶିଳା ଛୋଟଟା ବୋଧେ 100 ଟଙ୍କା ଲେଖା এটা হচ্ছে 35 গুয়া এই পত্রি এটা 100 টাকা এটা ଲୁଣି ନା এটা অলন এটা 120 এটা ফ্রেশ সুগারটা 120 এটা জৈনটা হচ্ছে 100 টাকা এটা ଲୁଣି ନା ବୋଧେ এটা হচ্ছে ইলিশটা হচ্ছে এটা ଛୋଟ ଇଲିଶ ଏଇଟା ଦେଖନ୍ତୁ এটা 300 টাকা 300 ଟଙ୍କା ଲାଗେ ଏତେ କମ୍ ଅଛି এটা হচ্ছে 140 अरे 140 ଆଉ ସେ ପତ୍ରିଟା ହଉଛି ତାଲପତ୍ରିଟା ହଉଛି 100 ଟଙ୍କା ସେଟା ଭାଇ ସେଟା ହଉଛି ସେଇ ସୁଗା এটা କଟାଟା এটা ପେଟ ଗୋଟାଟା ପେଟ ଗୋଟାଟା ସେଟା ଗୁଟା ଅଛି ସେଟା ଗୋଟା ଅଛି ସେଟା ବି ମାନେ ଅଲଣା ହିସାବରେ ୟୁଜ୍ କରିବ এটা 90 ଟଙ୍କା ଏଟା ଭାଇ এটা ହଉଛି ହରଡ଼ ଖାଇ ଏ କିଲୋ କେତେ ସେଇଟା ଭାଇ ଭଲ ହବ ନା ସେଇଟା କିଲୋ କେତେ ଅଛି 140 ଭଲ ହବ ତ ଭାଇ କ୍ୱାଲିଟି ପୁରା ଓକେ ଖାଲି ଇଲେକ୍ସନ ଟାଇମରେ ତ ଯିବୁ ନା ତାଙ୍କର ହେଲେ ଇଲେକ୍ସନ ଏନେ ଧର ମୁଁ ଖାଇବି ପୁରା 100 এটা কম আছে রেট কেতে আছে কিলো তিনশো ଆଉ ଏଟା এই সাইজ তো মাছ হଉଛି ମିଳୁନି ତମେ କହିବ ବଡ଼ ସାଇଜ এই ସାଇଜ ମାଛ ବାଇ ଚାନ୍ସ କେତେବେଳେ କିଛି ନାହିଁ ବାବୁ ଭାଇ ଶିଳା କେତେ ଅଲଣା ବୋଧେ ଓଡ଼ିଆରି ଭାଇ ଏଇଟା କ'ଣ ଅଲଣା ଅଲଣା କେତେ ଅଛି ଏଇଟା ଦୁଇଶହ ଅଲଣା ବୋଧେ ନା ସ୍ଲାଇଡ୍ ଗୁଣା ହଉ ସାର୍ ଅଲଣା ପୁରା ଆସିବ କାଇ ମିଛ କହୁନି ଆପଣ ଛୋଟ ଶିଳା ଅଲଣା ମିଳିବ ଏ ଶିଳା ମିଳିବ 120 ଇଏ ଶିଳା ଶିଳା ଯେ କୌଣସି ଗାଲି ଫାଲି କୌଣସି ଲୁଣ ପାଇବନି ପରିଷ୍କାର କରିକି 190 ହେବ
200 ଭିତରୁ ସେ ଲଗେଇବ ଅଲଣା ହେବ ନା ଏଇଟା ଅଲଣା ଲୁଣ ଦିଆହେଇକି ତାପରେ ଖାଇଯିବ ତମ ମାଛ ଭଳିଆ ଖାଇବ ଅଲଣା କରିବନି ପୋକ ହେଇଯିବ ପୋକ ହେଲେ ବେପାର କଲେ ତମ ଖାଇବା ବି ଗଲା ଲୁଣ ଟିକେ ଦିଆହେଇକି ରଖା ହେଉଛି ଗୋଟେ ଦିନ ତାକୁ ଧୋଇକି ପରିଷ୍କାର ଧୋଇକି ଶୁଖା ହେଉଛି ଆଉ ଅଲଣା ହେଲେ ପୋକ ହେଇଯିବ କିଲୋ ତ ହେଉଛି 140 ଆଉ ଇଲିଶ ନା ମାନେ ଇଲିଶ ପ୍ରୋ ଇଲିଶ ଲାଇଟ୍ ଆମର ବିକ୍ରି ନା ରଘୁଆ କେତେ ଭାବୁଛି ସେଟା ସେ ଚିଙ୍ଗୁଡ଼ି ସେ ଚିଙ୍ଗୁଡ଼ି 160 ସେ ଚିଙ୍ଗୁଡ଼ି 100 ଏଇଟା ଭଲ ହେବ ନା ବଡ଼ଟା ଟିକେ